আজিঠ পর্যটকঙ্ পাই খোলিলা ময়ূরভঞ্জ শিমিলপাড় অভয়ারণ্য। করোনা কটকণা মানি অভয়ারণ্যক প্রবেশ করবে পর্যটক। দীর্ঘ ছ মাস ব্যবধান পরে পর্যটক বুলিবে শিমিলপাড় অভয়ারণ্য। অভয়ারণ্যক প্রবেশ পাই বারিপদা পিঠাবটা গেট দেই 25টি ও জসিপুর কালিয়ানী গেট দেই 35টি চারিচকিয়া যানক অনুমতি দিয়া যাইছে। উক্ত দুই তনখি ফাটকরে প্রবেশ অনুমতি পত্র সকাল 6টা-9টা পর্যন্ত বুকিং কাউন্টরে উপলব্ধ রইব। চলিত বর্ষ কোভিড নিয়ম মানি পর্যটক মানে অভয়ারণ্যরে বুলি পারিবে বলি শিমিলপাড় ব্যাঘ্র সংরক্ষণ প্রকল্প কর্তৃপক্ষ গাইডলাইন জারি করিছন্তি। ମୋର ଚଳିତ ବର୍ଷ ଶିମିଲିପାଳ ଇକୋ ଟୁରିଜମ୍ଟା ଆଜି ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଛି। ମୋର ଡେ ଟୁରିଜମ୍ ଆଉ ରାତିରେ ଇକୋ ଟୁର ଓଡ଼ିଶା ୱେବସାଇଟ୍ରେ ନାଇଟ୍ ଟୁରିଜମ୍ ବି ଆରମ୍ଭ ହୋଇଗଲା। ମୋର ଅନୁରୋଧ ସମସ୍ତଙ୍କ ପାଇଁ ଅଛି, ଆମର ଗାଇଡ଼ମାନେ, ଆମର ପର୍ଯ୍ୟଟକମାନଙ୍କୁ ଆଉ ଡ୍ରାଇଭରମାନଙ୍କୁ, ଆମେ ପ୍ଲାଷ୍ଟିକ୍ ୟୁସେଜ୍ଟା କମ୍ କରିବା। ଶିମିଲିପାଳ ଆମେ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ ଚେଷ୍ଟା କରିବା। ତାପରେ ପର୍ଯ୍ୟଟକମାନେ କିଏ ଆସୁଛନ୍ତି ତାଙ୍କର ନିଜ ବଟଲ୍କୁ ନେଇ ଆସନ୍ତୁ, ତାପରେ ତାଙ୍କର ନିଜ କ୍ୟାରି ବ୍ୟାଗ୍କୁ ନେଇ ଆସନ୍ତୁ, ତାକି ଆମେ ୱେଷ୍ଟେଜ୍ଟା ଶିମିଲିପାଳ ଭିତରେ କାମ ହୋଇପାରିବା। ବହୁତ ଉତ୍ସାହିତ ଅଛୁ ଏବଂ ବହୁତ ଖୁସି ବି ଅଛି। ବହୁତ ଦିନର ବ୍ୟବଧାନ ପରେ କରୋନା କଟକଣା ମଧ୍ୟରେ ଆଜି ଆମେ ଦର୍ଶକ ପର୍ଯ୍ୟଟକମାନଙ୍କୁ ଶିମିଳିପାଳକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଦର୍ଶକ ଭାବରେ ଯେଉଁ ପର୍ଯ୍ୟଟକ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ବହୁତ ମଜା ନେବେ। ଏ ବର୍ଷ ଶିମିଳିପାଳର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ଭରପୁର ଭାବରେ ମଜା ନେବେ। ଯେଉଁ ଝରଣା ରହିଛି ବା ଯେଉଁ ଜଙ୍ଗଲ ରହିଛି, ବାୟୋଡାଇଭର୍ସିଟି ରହିଛି, ତାକୁ ବହୁତ ଭାବରେ ଉପଭୋଗ କରିବେ। ଯେତେବେଳେ ଖୋଲିବା ସେ ଶୁଣିଲି ସରକାର ତରଫରୁ ଆଜିଠୁ ଖୋଲା ହେବ ବୋଲିକିରି, ବହୁତ ଇଚ୍ଛା ଥିଲା, ପିଲାବେଳରୁ ଇଚ୍ଛା ଥିଲା ଦେଖିବା ପାଇଁ, କିନ୍ତୁ ଆଜି ସୁଯୋଗ ମିଳିଲା, ବହୁତ ଖୁସି ଲାଗୁଛି, ଆନନ୍ଦର ଅନ୍ତ ନାହିଁ। ଯେତେବେଳେ ସେ ଖଇରିବାଗ ଥିଲେ ଆମ ଅଞ୍ଚଳରେ, ସେ ପିଲାବେଳେ ମୁଁ ଥିଲି, ଦେଖି ଲୋକଙ୍କଠୁ ଶୁଣିବାକୁ ପାଉଥିଲେ କିନ୍ତୁ ଦେଖିବା ପାଇଁ ସୁଯୋଗ ମିଳୁନଥିଲା। ଭଗବାନଙ୍କର ଇଚ୍ଛା ଆଜି ପୂରଣ ହେଲା, ଆଉ ଆଜି ପ୍ରଥମ ଦିନ ପ୍ରବେଶ କରିବି, ବୁଲିବି, ଆନନ୍ଦ ଉପଭୋଗ କରିବି। ଅବଭିୟସ୍ଲି ମୁଁ ବହୁତ ଖୁସି ଅଛି, ବିକଜ୍ ମାନେ ଏତେ ବର୍ଷରୁ ମୁଁ କେବେ ଭିଜିଟ୍ କରିନି, ଏତେ ଶୁଣିଛି ୟା ବିଷୟରେ। ଆଣ୍ଡ ଆଫ୍ଟର ଦିସ୍ ଲକ୍ଡାଉନ୍ ହଉ କି କୋଭିଡ୍ ପରେ, ଅଲ୍ ଥ୍ୟାଙ୍କ୍ସ ଟୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଆଉଥରେ ଖୋଲା ହେଇଛି। ଆଜି ଫ୍ଲାୱାର୍ସ ଦେଇକି ଆମର ୱେଲକମ୍ ହେଲା। ସୋ ହୋପିଂ କି ଯେଉଁ ସବୁ ଭାବିକି ଆସିଛି, ଏକ୍ସାଇଟମେଣ୍ଟରେ ଆସିଛି, ସେ ସବୁ କମ୍ପ୍ଲିଟ୍ କରିକି ଯିବେ।